যদি হায়দ্রাবাদী ওবিসি জন্ম হবে না কেতবে ভারতକୁ পাকিস্তানକୁ বিক্রি କରିଦେବେ ସେ କଥାଟା କହି ହବନି। ଆପଣ ଏତେ ବଡ଼ ବଡ଼ ଲୋକଙ୍କୁ ଇଞ୍ଜେକ୍ସନ ଦଉଛନ୍ତି, ଆମେରିକା ରାଷ୍ଟ୍ରପତି କି ଦଉଛନ୍ତି, ହାଇଦ୍ରାବାଦରେ ଓବିସି କି ଦଉଛନ୍ତି, ଆଉ ଗୋଟେ ଇଞ୍ଜେକ୍ସନ ଆପଣଙ୍କ ପାଖରେ ନାହିଁ? କାହାକୁ କାହାକୁ? ବମ୍ବେର ଖାନ ହିରୋକୁ, ଯିଏ ବମ୍ବେ ସିନେମାକୁ ନିଜ ବୁପା ସମ୍ପତ୍ତି ଭାବିଛି, ସୁଶାନ୍ତ ସିଂ ରାଜପୁତକୁ ଯିଏ ହତ୍ୟା କରିଛି। ନା ନା ସେ ନୁହେଁ, ଆଉ ପାଣ୍ଡିଆ କାହାକୁ? ଆଜ୍ଞା କୁହନ୍ତୁନି, କଣ? କୋଟି କୋଟି ଟଙ୍କା ଆମ ଓଡ଼ିଶାରୁ ନେଇକି ପଳେଇଲା। ହଁ ମେନ୍ କଥା ହଉଛି ରତ୍ନ ଭଣ୍ଡାର ସାର୍ଟିଫିକେଟଟା ରଖିଛି ଦଉଛି। ଶୁଣୁନାହାନ୍ତି ଶୁଣୁନାହାନ୍ତି ସେ କ'ଣ କହୁଛି ଶୁଣନ୍ତି ଶୁଣନ୍ତି ଶୁଣିଲେ କ'ଣ କହୁଛି? ରାତିନୁ ବାନ୍ଧା ଚାବି ମୋ ପାଖରେ କିନ୍ତୁ ଦେବିନି। ଦେଖିଲେ ଦେଖିଲେ କ'ଣ